ଏଇଠି କିଛି କରୁନି, କାମ କଣ ଆପଣଙ୍କର? ଏ ରଙ୍ଗ କାମ କରୁଥିଲି। ରଙ୍ଗ କାମ କରୁଥିଲେ, କୋଉଠି କରୁଥିଲେ ଭାଇ? ବାହାରେ। ବାହାରେ କରୁଥିଲେ? ହଁ। ଏଇ କ୍ୱାର୍ଟର କିଏ ଦେଇଥିଲା ଆପଣ? ନାଇଁ ନାଇଁ, ଆଉ କେମିତି ଜାଣିଲେ ଏଠି ଗୋଟେ ଘର ଅଛି ବୋଲି? ମୁଁ ବାଣୀ ବିହାରରେ ରହିଲିଣି 40 ବର୍ଷ ହେଲାଣି। ହଁ। ଏମିତି ସାରଙ୍କ ପାଖରେ ରହିକିରି ଆଶ୍ରମ ମାଗିକିରି ଚଳୁଥିଲି। ମୋ ସ୍ତ୍ରୀ ବାବୁ ଘରେ କାମ କରୁଥିଲା, ମୁଁ ବାହାରେ କାମ କରୁଥିଲି। ବାଡ଼ି ବଗିଚା କାମ କରିକିରି ଚଳୁଥିଲୁ। କୋଉଠି ଘର କୋଉଠି ଭାଇ? ଫୁଲବାଣୀ ଡିଷ୍ଟ୍ରିକ୍ଟ ଫୁଲବାଣୀ ଡିଷ୍ଟ୍ରିକ୍ଟ। ଏଠି ଭୁବନେଶ୍ୱରରେ ରହିକି ରହିକି କାମ ହଁ କରୁଥିଲେ। ହଁ। ଆଜି ଫାଙ୍କା କଲେ କୋଉଠି ଯାଇ ରହିବେ ଆପଣ? ବଡ଼ ପୁଅ ଅଛି ଆଗରୁ, ମାନେ କ'ଣ ହେଇଛି କି ଏଇଟା କାଲି ମୁଁ ଖବରଟା ପାଇଲି। ହଁ। ମୋ ସ୍ତ୍ରୀର ଦେହ ଖରାପ, ମୋର 6 ନମ୍ବର ସମ୍ ହସ୍ପିଟାଲରେ ଜଏନ୍ କରିଥିଲି। ମୁଁ କାଲି ଆସିଲା ବେଳକୁ ତାକୁ ଟିକେ ଦେହ ଭଲ ହେବାରୁ କାଲି ମୁଁ ନେଇକି ଆସିଲି। ଆସିଲା ବେଳକୁ ନୋଟିସଟା ଦେଖୁଛି, ଏମିତି ଏମିତି ଘଟଣାଟା ଏମିତି ହେଇଛି କହିବାରୁ ମୁଁ ସାଙ୍ଗେ ସାଙ୍ଗେ ପୁଅ ଏଇ ଯୋଉ ଘରେ ରହୁଥିଲେ କି ଆପଣଠୁ ପଇସା ନିଅନ୍ତି? ନାଇଁ କାହାକୁ ଦିଅନ୍ତି? ନାଇଁ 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 କାହା କେହି ନାଇଁ, ଛାତ୍ର ହୁଅନ୍ତୁ, ନାଇଁ, କର୍ତ୍ତୃପକ୍ଷ ନାଇଁ, କେହି କୁହନ୍ତିନି ଆରେ କ୍ୱାର୍ଟର ନାଇଁ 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 ନାଇଁ। ଆଉ ଏବେ ତ ଆପଣଙ୍କୁ ଫାଙ୍କା କରାଗଲା। ଏବେ ତ ଆପଣ ଯଦି ପଳେଇ ଯାଇଥାନ୍ତେ ଜିନିଷ ପତ୍ର ଜବରଦସ୍ତି ନେବାକୁ ପଡ଼ିନଥାନ୍ତା। ଆଗରୁ ଗଲେନି? ଆଗରୁ ମୁଁ ନଥିଲି ବୋଲି ଏତେ କଥା ପଡ଼ିଛି, ନହେଲେ ମୁଁ ତ କେବେଠୁ ଯାଇ ହଁ।